ଥାନାରେ ଅଭିଯୋଗ କରିଛି, ବାପାକୁ ମାରିକି ବାପା ସବୁବେଳେ ମଦ ଫଦ ଖାଆନ୍ତି। ମ୍ୟାଡ଼ାମ୍ କହିଲି ସେଠି ଥାନାରେ ପଚାରିଲି, ତାଙ୍କୁ ସବୁ ସବୁ କଥା କହିନି, ମୁଁ ନିରମ ସେ ମଦ ଫଦ ସବୁବେଳେ ଖାଏ, ବାପା ମାଆକୁ ପିଟାପିଟି କରେ। ସେଇ ସନ୍ଦେହରେ ମୁଁ ପାରିବାରିକ କଳହକୁ ନେଇ କରୁଣ ପରିଣତି ମଧୁଆ ପୁଅସା ଜିଲ୍ଲା ବାପାର ହତ୍ୟାକାରୀ, ଏବେ ବି ମା ନିଖୋଜ। ସିମୁଳିଆ ଥାନା ଗର୍ସଙ୍ଗ ଗାଁରେ 4 ଦିନ ଧରି ନିଖୋଜ ଥିବା ବାପା ପ୍ରଭାକର ବେହେରା, ମା ଚମ୍ପା ବେହେରାଙ୍କ ନିଖୋଜ ଘଟଣାକୁ ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଭାଇ ରମେଶ ବାପା ମାଙ୍କୁ ମାରିଦେଇ ପୋତି ଦେଇଥିବା ନେଇ ଅଭିଯୋଗ କରିଥିଲା ଝିଅ ମମତାଙ୍କ। ଅଭିଯୋଗ କ୍ରମେ ସିମୁଳିଆ ପୁଲିସ ତଦନ୍ତ ଆରମ୍ଭ କରିବା ସହିତ ରମେଶଙ୍କ ଘର ପଛପଟେ ଏକ ବିଲରେ ପୋତିଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଅତିରିକ୍ତ ତହସିଲଦାର ବାଲେଶ୍ୱର ସାଇଣ୍ଟିଫିକ ଟିମ୍ ପହଞ୍ଚି ଉକ୍ତ ସ୍ଥାନକୁ ଖୋଳାଖୋଳି କରିବାରୁ ପ୍ରଭାକରଙ୍କ ମୃତଦେହ ଠାବ ହୋଇଥିବା ବେଳେ ମା ଏବେ ବି ନିଖୋଜ ଅଛନ୍ତି। ସରପଞ୍ଚ କତି ଯୋଉ ସରପଞ୍ଚ ଯୋଉ କହିନି, ସରପଞ୍ଚ କହିଲେ ମୁଁ ସେଠି କେମିତି ଖବର ପାଇଲେ ବାପା ମାଙ୍କୁ ମରା ହେଇଛି ବୋଲି, କେମିତି କଣ ଖବର ପାଇଲେ? ଖବର ବେଶୀ ମତେ କହିଲେ, ମୋର ଜଣେ ଭଉଣୀ ହବ ଫୋନ୍ କରି ମତେ କହିଲେ, ସେ କହିଲେ ତୋ ବାପାକୁ ମାରିକି ପଛପଟ ପୋତି ଦେଇଛନ୍ତି, ମୁଁ ଶୁଣିକି ଆସିନି ସାହିରୁ, ଆଉ ତୁ ଶୀଘ୍ର ଆସିକି ପହଞ୍ଚ। ତାପରେ ତମେ ଯାଇକି ସେ ଥାନାରେ ଅଭିଯୋଗ କର। ତାପରେ ମୁଁ ଆସିନି, ଆସିଲା ପରେ ହଉଛି ଏଠିକାର ଯୋଉ କହିଲେ ସରପଞ୍ଚ କତିକି ଯାଉ, ମୁଁ ସରପଞ୍ଚ କତିକି ଗଲୁ, ଆମେ ଦୁଇ ଭଉଣୀ। ଆଚ୍ଛା, ଇଏ ବର୍ତ୍ତମାନ ଭାଇ କେଉଁଠି ଅଛନ୍ତି? ଭାଇ କେଉଁଠି ଅଛନ୍ତି ଆମେ କେମିତି ଜାଣୁ? ମା ସେଇ ମା ପରେ ଅନ୍ୟପଟେ ଘଟଣାସ୍ଥଳରେ ତନାଘନା ଜାରି ରହିଛି। ବାଲେଶ୍ୱର ଜୟଶ୍ରୀ ଭାଇଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।